କ'ଣ କରୁଛ ଆଜି ବସିକି? ଏଇ ପୂଜା କରୁଛି ଆଉ 9ଟା 8 ପରେ ରାକ୍ଷୀ ବନ୍ଧା ହବ। ଫୁଲ ଦେଇକି ଫୁଲ ସଜେଇ ସାରିକି ହେଲାଣି, ଏବେ ରାକ୍ଷୀ ପିନ୍ଧେଇ ଦେବି ଠାକୁରଙ୍କୁ ଆଉ। ଓହୋ, ଏତେ ସାରା ରାକ୍ଷୀ ଆସିଛି ନା ଆମ ଠାକୁରଙ୍କ ପାଇଁ? ହଁ, ହେଇ ଯେ ସବୁ କେତେ ରାକ୍ଷୀ ଆସିଛି। ଆଗରୁ କିନ୍ତୁ ରକ୍ଷା ସୂତ୍ରରେ ରାକ୍ଷୀ ବନ୍ଧା ହଉଥିଲା। ଏଇଗୁଡାକ ସବୁ ମେନ୍ ରାକ୍ଷୀ, ଆଉ ଏବେ ତ ସବୁ କେତେ ଡିଜାଇନ ରାକ୍ଷୀ ହେଇ। ବଢିଆ ଦେଖାଉଛି ରାକ୍ଷୀ ଗୁଡା। କିଏ ଜେଜେ ଆଣିଛନ୍ତି ନା? ହଁ। ଆମ ଆଣ୍ଠୁଆ ଗୋପାଳକୁ ଦେଖନ୍ତୁ, ରାକ୍ଷୀ ବନ୍ଧା ହଉଛି। କିନ୍ତୁ ଆକ୍ଚୁଆଲିରେ ଆଜି କାହାଙ୍କର ଜନ୍ମଦିନ, ଜଗନ୍ନାଥଙ୍କର ନା ବଳଭଦ୍ରଙ୍କର? ଆଜି ବଡ ଭାଇ ବଳଭଦ୍ରଙ୍କର ଜନ୍ମଦିନ, କିନ୍ତୁ ତାଙ୍କ ଭାଇ ଭଉଣୀ ସମସ୍ତେ ରାକ୍ଷୀ ବାନ୍ଧିବେ ଆଉ ସବୁ ଦେବାଦେବୀଙ୍କୁ ବି ବିଧି ଅନୁସାରେ ବନ୍ଧାଯାଏ ଆଉ। ଆଉ ଭାଇମାନେ ବି ସବୁ ଭଉଣୀମାନଙ୍କୁ ଅପେକ୍ଷା କରିଥାନ୍ତି। ସବୁ ଭଉଣୀମାନେ ଆଜି ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଆଜି ଆମ ଘରକୁ ବି ସବୁ ପିଇସି ମାନେ ଆସିବେ। ବାପା, ଜେଜେବାପା ସମସ୍ତଙ୍କୁ ରାକ୍ଷୀ ସମସ୍ତଙ୍କୁ ରାକ୍ଷୀ ପିନ୍ଧେଇବେ। ବାନ୍ଧିବେ, ସମସ୍ତେ ଆସିବେ। ଦେଖନ୍ତୁ, ୟା ଭିତରେ ଜେଜେମା ସବୁ ଠାକୁରମାନଙ୍କୁ ରାକ୍ଷୀ ପିନ୍ଧେଇ ସାରିଲେଣି। କ'ଣ କହିବ ଜେଜେମା? ସବୁ ଠାକୁରମାନଙ୍କୁ ବି ପିନ୍ଧେଇକି ଆଜି ସବୁ ଭାଇ ଭଉଣୀଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଏଇ ଦିନଟିକୁ ବର୍ଷ ସାରା ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ଦିନ 10ଟା ହେଲାଣି, କ'ଣ କିଛି ରନ୍ଧା ହେଇନାହିଁ? ହଁ, ରୋଷେଇ ସରିଲାଣି ସକାଳ ଟିଫିନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ଜେଜେମା କେତେ ସବୁ କରିଛନ୍ତି। ଯାହା ହଉ, ସକାଳ 10ଟା ବେଳକୁ ଇଟଲି ପିଠା, ତରକାରୀ, ମିଠା। ଆଉ ପୂଜା କରିକି କାମ ସରିଲା ବେଳକୁ ଏତେ ବେଳ ହେଲାଣି ଆଉ। ହଁ, କାହା କାହା ଘରେ ଏମିତି ସବୁ ପିଠା ହେଇଛି, କମେଣ୍ଟରେ ଜଣେଇବେ। ଏଇ ଗମା ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା।